ଆବେ ଏ ବାଘୁ, ଆଉ କେତେ ଦିନ ଏମିତି ଉପାସ ରହିବା? କୋଉଠି କିଛି ଶିକାରର ବ୍ୟବସ୍ଥା କଲୁ ନା ନାଇଁ? କଣ ବା ସର୍ଦ୍ଦାର, ଏଇ କେଇ ଦିନ ତଳେ ବା ଗୋଟେ ବଡ ହରିଣର ଶିକାର କରିଥିଲେ, ଆଉ ପୁଣି କଣ? ଆବେ, ସେ ହରିଣର ଶିକାର ଆମେ 15 ଦିନ ତଳେ କରିଥିଲେ। ସେବେରୁ ଏ ଯାଏ ଭୋକିଲା ଅଛେ। ଆଉ ଏବେ ଧୀରେ ଧୀରେ ଏ ଜଙ୍ଗଲରେ ବି ଶିକାର ମିଳୁନି। ଆଉ ପାଖ ଜଙ୍ଗଲରେ ଶିକାର ଥିଲେ ବି ଯାଇ ହଉନି, କାରଣ ସେଠି ଗୋଟେ ମହାବଳ ମଇଁଷି ଅଛି। ତାହେଲେ ଚାଲନ୍ତୁ ସର୍ଦ୍ଦାର, ଆଜି ସେଇ ମହାବଳ ମଇଁଷିର ଶିକାର କରିବା। ଆବେ, ସେଠିକି ଯିବୁ ମାନେ ସେ ତତେ ମାଟିରେ ଦଳି ଦବ। ତୁ ଚାଲ, ଏଇ ପାଖ ଆଖ ଗାଁ ପାଖକୁ ଯିବା। ସେଠି ନିଶ୍ଚୟ କିଛି ଶିକାର ମିଳିବ। ଆରେ ଓ ସନା ଦାଦା, ଭଲ ବରା ଅଛି? ନାଇଁ ରେ ବାପା, 8 ଦିନ ତଳର ବରା ଅଛି, ନବୁ? ଓହୋ ଦାଦା, ତମର ତ ସବୁବେଳେ ମଜା। ଆଉ କହିଲ କହିଲ, ବରା ଅଛି କି ନାଇଁ? କିରେ ବାପା, ଆଖି ଦିଟା କଣ ଘରେ ଛାଡି ଦେଇ ଆସିଛୁ କିରେ? ତତେ କଣ ଦେଖା ଯାଉନି? ପୁରା ଫ୍ରେଶ ଫ୍ରେଶ ବରା ଗୁଡା ଛାଡୁଛି। ବୁଝିଲ ଦାଦା, ମୁଁ ଖରାପ ବରା ଖାଇଲେ ଚଳିବ, ହେଲେ ମୋ କୁକୁର ଯେମିତି ଭଲ ବରା ଖାଇବା ଦରକାର। ବୁଝିଲେ ସର୍ଦ୍ଦାର, ଆଜି ଏଠି ବି କାହାରି ଛେଳି କି କୁକୁଡା ଚରୁ ନାହାନ୍ତି। ତାହେଲେ ଶିକାର କରିବା କାହାକୁ? ମଣିଷଙ୍କୁ। ହଁ, ମଣିଷଙ୍କୁ ଶିକାର କରିବା। କଣ ସର୍ଦ୍ଦାର, ମଣିଷଙ୍କୁ ଶିକାର କରିବା? ଆପଣ ଏ ସମୟରେ ବି ଏମିତି ମଜା କଥା କହୁଛନ୍ତି? ଆବେ, ମୁଁ ଯାହା କହୁଛି ଶୁଣ। ସେଠିକି ଦେଖ, ଦି ତିନିଟା ଭଲ ଲୋକ ଅଛନ୍ତି। ତାଙ୍କ ପାଖରେ ଯାଇ ପୋଷା ହେଇ ରହିବା, ଆଉ ତାପରେ କଣ କରିବା ତୁ ଜାଣିଥିବୁ। ଆ, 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 ଆ। ଚାଲ। ଆରେ ଏ ସନା ଭାଇ ରେ, ବଞ୍ଚା ମତେ, ବାଘ ଦିଟା କୁଆଡୁ ଆସିଗଲେ ରେ। ଆରେ ଏ, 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 ହଟ ହଟ ହଟ, ଏ ଯା ଏଠୁ ଯା ରେ। ଏ ବାପାରେ, ଏ ଗାଈ ନୁହଁ କି ଷଣ୍ଢ ନୁହଁ, ଉଡେଇଲେ ପଳେଇବ। ଏ କଣ ଗୋଟେ କର ରେ। ଏ ସନା ଦାଦା, ରହିଲ ଟିକେ, ଆଉ ବରା ଦିଟା ଦିଅ। ଆରେ ରେ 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 ରେ, ବାପା ନବ, କଣ କରୁଛୁ ରେ? ସାପ ଗାତରେ ହାତ ପୁରା ନା ରେ, ଚୋଟ ଖାଇଯିବୁ ରେ ବାପା। ଓହୋ ଦାଦା, ତାଙ୍କୁ ଟିକେ ଭଲସେ ଦେଖିଲ, କେମିତି ନିରୀହ ପରି ଦେଖା ଯାଉଛନ୍ତି। ଏମାନେ କେବଳ ତମ ଭଳି ଲୋକଙ୍କ କଥା ଶୁଣି ହିଂସ୍ର ହଉଛନ୍ତି, ବୁଝିଲ? ଆରେ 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 ବାପା ନବ, ମଣିଷ ପରି ଜନ୍ତୁ ଉପରେ ବିଶ୍ୱାସ କରିବୁ, ହେଲେ ବାଘ ଉପରେ ନୁହେଁ ରେ ବାପା। ତମେ ଜମା ବ୍ୟସ୍ତ ହୁଅ ନା, ଆଜିଠୁ ତମେ ମାନେ ମୋ ସହ ରହିବ, ଖାଇବ। ହେଲେ ଦିଟା ବାଘକୁ କଣ ରଖିହବ? ଓ ରଘୁ ଭାଇ, ତମେ ଗୋଟେ ବାଘ ରଖୁନା। ଆଁ, ବାଘ? ଏମାନେ ଭଲ ବାଘ ତ? କିଛି କରିବେନି ତ? ଓହୋ ରଘୁ ଭାଇ, ସ୍ନେହ ଆଦର ଦେଲେ ସମସ୍ତେ ଭଲ ରହିବେ, କେହି କିଛି କରିବେନି, ବୁଝିଲ? ଯା ରେ ବାପା ଯା, ବାଘ ପାଳିବୁ ଯା। ଏଇ ପାଇଁ ଯଦି ଦିନେ ତମ ରଙ୍ଗ ଛାଡି ନ ଯାଇଛି, ମତେ ଆସି କହିବ ଯା। ଶାନ୍ତି, କବାଟ ଖୋଲ। ଶାନ୍ତି, ଏ ଶାନ୍ତି, କବାଟ ଖୋଲ। ହଁ ହଁ, ଆସ ଆସ। ଆରେ ଆରେ ରେ, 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 ବାଘ ଆଇଛି, ବଞ୍ଚାଅ ମତେ ରେ। ଓହୋ, ତମେ ଡରୁଛ କାହିଁକି କହିଲ? ଇଏ ସେମିତିକା ବାଘ ନୁହେଁ, ବୁଝିଲ? ଇଏ ବହୁତ ଭଲ ବାଘ। ଆରେ ବାଘ ତ ବାଘ, ଭଲ କଣ ଖରାପ କଣ? ଏଇ ମୁଁ ତମ ଗୋଡ ଧରୁଛି, ଜଲ୍ଦି ଯାଇ ୟାକୁ ଜଙ୍ଗଲରେ ଛାଡି ଆସ, ଯାଅ। ହେଇଲୋ, ଇଏ ବୋବେଇଲାଣି ମାନେ ଆମ କାହାକୁ ଛାଡିବନି। ଜଲ୍ଦି ଯାଇ ୟାକୁ ଛାଡି ଆସ, ଜଲ୍ଦି ଯାଅ। ଆରେ ସେ ଭୋକରେ ଅଛି, ସେଥିପାଇଁ ଏମିତି ହଉଛି। ସେ ଆମର କିଛି କରିବନି, ବୁଝିଲ? ବାପା, ବଞ୍ଚା ମତେ, ଘରେ ବାଘ ପଶିଗଲା, ବଞ୍ଚା ମତେ। ଆରେ ଡର ନା ରେ, ସେ ବା ଆମର ପୋଷା ବାଘ। ଆ, ଏ ମଣିଷଙ୍କର ସୁଆଦିଆ ବାସ୍ନାରେ ଆଉ ରହି ହଉନି। ପ୍ରଥମ ଶିକାର ଏଇ ଛୋଟ ମଣିଷଠୁ ଆରମ୍ଭ କରିବା।